ତେବେ ଦର୍ଶକ ବନ୍ଧୁ ତୋରି ପାଇଁ ତୋ ପାଇଁ ଶ୍ରୀଲେ ଆପଣ ମାନେ ଆଜି ଦେଖିବାକୁ ପାଇବେ ଦୁର୍ଗା ରେଡି ହେଇ କହିବ ମା ମୁଁ କେମିତି ଦେଖାଯାଉଛି। ଏହାପରେ ଯଶୋଦା କହିବ ପୁରା ମୂର୍ତ୍ତି ପରି ଚମକୁଛୁ। ତୋର ଏ ନୂଆ ଜୀବନର ଆରମ୍ଭ ଶୁଭମୟ ହେଉ। ଆଜି ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି ଆଜି ଯା ତୁ ନିଜେ ଯାଇ ସେମାନଙ୍କ ବର୍ବାଦୀ ଦେଖିକି ଆ। ସେମାନଙ୍କ ପାଖରୁ ତୁ ନିଜ ହାତରୁ ହିଁ ସବୁକିଛି ଛଡ଼େଇ ଆଣିବୁ। ଏହାପରେ ଏପଟେ ରୁହି ରାମଙ୍କ ଫଟୋକୁ ଚାହିଁ କହିବ ମୁଁ ଏବେ ବହୁତ ଖୁସି ରାମ। ତମକୁ ସେ ଇଡିୟଟ ଚିକି ପାଖରୁ ଛଡ଼େଇ ଆଣିଛି ଆଉ ବାକି ରହିଲା ଏ ପ୍ରପର୍ଟି କଥା ଯାହାକୁ ହାସଲ କରିବା ପାଇଁ ମୁଁ କିଛି ବି କରିପାରିବି। ଆଉ ମୁଁ ଯାହା ଗୋଟେ କଥା ଡିସାଇଡ କରେ ସେଇଟା ହାସଲ ନ ହେଲା ପର୍ଯ୍ୟନ୍ତ ଶାନ୍ତିରେ ରହେ ନାହିଁ। ତେବେ ଦର୍ଶକ ବନ୍ଧୁ ଏ ଲଢ଼େଇରେ ଏବେ କିଏ ଜିତିବ ଆପଣମାନଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।